ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ଆଉ ଗୋଟେ ସୂଚନା। ଆପଣମାନେ କୃଷକ ଓଡ଼ିଶା ଚେକ୍ କେମିତି କରିବେ ଏବଂ ନୂଆ କୃଷକ ଓଡ଼ିଶା କେମିତି କରିବେ? ପ୍ରଥମେ ଆପଣ ଗୁଗୁଲରେ ଯିବେ। ଗୁଗୁଲରେ ଯାଇକି ସେଠି କୃଷକ ଓଡ଼ିଶା ଗୋଟେ ୱେବସାଇଟ୍ ଅଛି, ସେଠି ଟାଇପ୍ କରିବେ। କୃଷକ ଓଡ଼ିଶା ଟାଇପ୍ କଲେ ସେଠି ତଳେ ଆପଣ ଲିଙ୍କ୍ ପଳାଇ ଆସିବ କୃଷକ ଓଡ଼ିଶାର। ସେଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ୱେବ୍ ଲିଙ୍କ୍ ପଳାଇ ଆସିବ, ଗଭର୍ଣ୍ଣମେଣ୍ଟର ୱେବ୍ ଲିଙ୍କ୍ ପଳାଇ ଆସିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ କୃଷକ ଓଡ଼ିଶାର ଡ୍ୟାସବୋର୍ଡ଼ଟା ପଳାଇ ଆସିବ। ସେଠି ଆପଣ ପ୍ରଥମେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ ହେଇଛି କି ନାହିଁ। ତାପରେ ତଳେ ଦେଖନ୍ତୁ, ଉପରେ ନିଜର ଷ୍ଟାଟସ୍ ଚେକ୍ କରିବେ, ତଳେ ନୂଆ ରେଜିଷ୍ଟ୍ରେସନ୍ କରିବେ ବା ଲଗ୍ଇନ୍ କରିବେ। ତ ନିଜେ ତଳେ ଆଧାର ନମ୍ବର ମାରିକି ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ଜଣାପଡ଼ିବ। ରେଜିଷ୍ଟ୍ରେସନ୍ ହେଇଗଲେ ଲଗ୍ଇନ୍ ହେଇଯିବ ଏବଂ ରେଜିଷ୍ଟ୍ରେସନ୍ ନହେଲେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କର ପଟ୍ଟା କିମ୍ବା ଅନ୍ୟ ଆଧାର, ବ୍ୟାଙ୍କ ଆକାଉଣ୍ଟ ଦେଇକି ଆଉ ଆପଣ କ'ଣ ଚାଷବାସ କରୁଛନ୍ତି ସେ ଡିଟେଲ୍ ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣ ଉପରେ ନୋ your status ଅଛି, ସେଠି ଚେକ୍ କରି ଦେଖିପାରିବେ ଯେ ଆପଣଙ୍କର କାର୍ଡ଼ ହେଇଛି କି ନାହିଁ। ରେଜିଷ୍ଟ୍ରେସନ୍ କଲା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କୁ ଦେଖେଇବ ଯେ ଆପଣ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଛି। ଗୋଟେ ନମ୍ବର ଆସିବ ଆଉ ଯେ ଆପଣ ସକ୍ସେସଫୁଲ୍ ହେଇଛି, ଗୋଟେ PDF ବି ଆସିବ ଏବଂ ଆଉ ଗୋଟେ PDFରେ ବାୟୋଡାଟା ଯାହା ଦେଇଛନ୍ତି ସେଇଟା ମଧ୍ୟ ଆସିବ। ଏମିତି କରି ଆପଣ ନିଜର କୃଷକ ଓଡ଼ିଶା ଚେକ୍ କରିପାରିବେ।